କବି ଆଉ କବିତୁଣ୍ଡ ମେଣ୍ଢା ମୁଣ୍ଡ ଆଉ କହନ୍ତି କବିଟିଏ ସେ ତ କବିଟିଏ ସମାଜକୁ ଦେଖି ଆଙ୍କିବ ସିଏ ଛବିଟିଏ ସେ ସହଜେ ଜୀବନୀ ଡରି ଆଉ ହୃଦୟ ତାର ନିଷ୍ଠୁର ସିଏ ଚଲାଇବ ତରକାରୀ ସେ କବିଙ୍କ ମୁଣ୍ଡରେ କଣ ବି ବସେ ସେଇଟା ଆମେ ଜାଣିଛୁ କିନ୍ତୁ ଆମେ ଜାଣିନୁ କିନ୍ତୁ ସାହିତ୍ୟ ଚାଷରେ କଣ ହବ ସେଇଟା ଆପଣମାନେ ଦେଖିବେ ଆଉ ଆମେ ଆଇ ଥିଙ୍କ କପଲ ମିନିଟ୍ ଟିକେ ଲାଗିବ ପ୍ରେପ୍ କରିବାକୁ ତାପରେ ୱିଲ୍ ବି ରାଇଟ୍ ବ୍ୟାକ୍ ୱିଥ୍ କ୍ୟାନ୍ଭାସ୍ ପ୍ରୋଗ୍ରାମ୍ ଥ୍ୟାଙ୍କ ୟୁ।